ସବୁ ଛାତ୍ରଛାତ୍ରୀମାନଙ୍କର ଆଶା ଥାଏ ଆମେ IAS ହବୁ ଅବା OS ହବୁ, ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବୁ ଅବା ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦେବୁ। ସମସ୍ତଙ୍କର ଇଚ୍ଛା ଥାଏ, ଯେତେବେଳେ ସେମାନେ ପାଠ ପଢ଼ନ୍ତି ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ସରକାର ଯେଉଁ ନୀତିନିୟମ ପ୍ରଣୟନ କରୁଛନ୍ତି ସେଥିରେ ସାମିଲ ହେବୁ। ଯେଉଁ ଗରିବ ଲୋକମାନେ ଗ୍ରାସ୍ ରୁଟ୍ରେ ରହିଯାଉଛନ୍ତି ଏବଂ ସରକାରଙ୍କର ସେ ଯୋଜନାଗୁଡ଼ିକ ତାଙ୍କ ପାଖରେ ପହଞ୍ଚାଇବୁ, ଏବଂ ଯେତେବେଳେ ପିଲାଟି ଆଗକୁ ବଢ଼େ ବରଂ ନିଜର ଏମ୍ରେ ସେ ସବୁବେଳ ପାଇଁ ଲକ୍ଷ୍ୟ ରଖିଥାଏ, ଆଉ ସେଇ ଏମ୍ରେ ଯଥାର୍ଥ ପ୍ରତିପାଦିତ କରିଛନ୍ତି ଏ ଯେଉଁ ଭୋକାଞ୍ଜି ଗାଁର ସୌମ୍ୟ ସୁନ୍ଦର ରାଉତରାୟ। ଖାଲି ଯେ ତାକୁ ସେ ପ୍ରତିପାଦିତ କରିଛନ୍ତି ତା ନୁହେଁ, ଗୋଟିଏ କଥା ଥାଏ ଯେ ଫେଲିଅର୍ ଇଜ୍ ଦ ପିଲର୍ ଅଫ୍ ସକ୍ସେସ୍, ବିଫଳତା ହିଁ ସଫଳତାର ମାପକାଠି। ଆମେ କାହିଁକି କହୁଛୁ ନା, ଯେତେବେଳେ ଗୋଟିଏ ପିଲା ପରୀକ୍ଷା ଦିଏ ସେ ତ ଆଶା ରଖିଥାଏ ଯେ ମୁଁ କୃତକାର୍ଯ୍ୟ ହେବି, କିନ୍ତୁ ଯେତେବେଳେ ସେ ଅକୃତକାର୍ଯ୍ୟ ହୁଏ ତା'ର ଗୋଟିଏ ମେଣ୍ଟାଲିଟି କେଉଁଠି ନା କେଉଁଠି ଟିକିଏ ବ୍ୟାଘାତ ସୃଷ୍ଟି ହୁଏ, କିନ୍ତୁ ତାକୁ ସିଏ ଭୃକ୍ଷେପ ନ କରି ଆଗକୁ ବଢ଼ି ଚାଲିଥିଲେ ସୌମ୍ୟ, କିନ୍ତୁ ଆଜି ସିଏ ସଫଳତାର ଶିଖରରେ ପହଞ୍ଚିଛନ୍ତି। ଆମେ ତାଙ୍କ ଟିକିଏ ପ୍ରତିକ୍ରିୟା ନେବା। ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଯେଉଁ କଥା କହିଲି, ଫେଲିଅର୍ ଇଜ୍ ଦ ପିଲର୍ ଅଫ୍ ସକ୍ସେସ୍, ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ ମଧ୍ୟ ଫେଲିଅର୍ ହୋଇଥିଲେ, ସେକେଣ୍ଡରେ ଫେଲିଅର୍ ହେଲେ, କିନ୍ତୁ ତାକୁ ଭୃକ୍ଷେପ ନ କରି ଆପଣ ଆଜି ଆଗକୁ ବଢ଼ି ଚାଲିଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଆପଣ 133 ନମ୍ବର ରାଙ୍କ୍ ରଖିଛନ୍ତି। ପ୍ରଥମ କଥା, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ କେତେ ଖୁସି ଅଛନ୍ତି? ମୁଁ ସାର୍, ମୁଁ ଏଇ ଜିନିଷ ପାଇଁ ବହୁତ ଦିନ ଆଗରୁ ଅପେକ୍ଷା କରିଥିଲି। ପୂର୍ବଥର ଯେତେବେଳେ ବହୁତ କମ୍ ମାର୍କ ରହିଯାଇଥିଲା ସେତେବେଳେ ବହୁତ ଦୁଃଖ ହୋଇଥିଲା, କିନ୍ତୁ ଫାଇନାଲି ଏଇ ମୋମେଣ୍ଟ ଆସିଲା ପରେ ସେସବୁ ଜିନିଷ ପଛକୁ ଫେରିଗଲା, ଆଉ ବର୍ତ୍ତମାନ ଗୋଟେ ପଜିଟିଭିଟି ଓଭରାଲ୍ ଗୋଟେ ଖୁସିର ମାହୋଲ ମୋତେ ବି ସେଇଟା ଫିଲ୍ ହେଉଛି, ଆଉ ଓଭରାଲି ମାହୋଲ ଦେଖିକି ମୋତେ ବହୁତ ଖୁସି ଲାଗୁଛି। କାରଣ ଗୋଟେ ପ୍ରଶ୍ନ, ଯେତେବେଳେ ଆମେ ପରୀକ୍ଷା ଦେବାକୁ ଯାଏ ସମସ୍ତଙ୍କ ଭିତରେ ଗୋଟେ ସେଣ୍ଟିମେଣ୍ଟାଲ ଥାଏ, କ'ଣ କୋଶ୍ଚିନ୍ ଆସିବ, କ'ଣ ମୁଁ ସେ କୋଶ୍ଚିନ୍ କେତେ ପ୍ରିପେୟାର ହେଇଛି, ସେ କୋଶ୍ଚିନ୍ ଗୁଡ଼ିକ ମୁଁ କେତେ ସଫଳତାର ସାହା ଆନ୍ସର୍ ଦେବି, ସେଇଟା ଆପଣଙ୍କ ମନରେ ଆସିଥିଲା ଯେତେବେଳେ ଆପଣ ଭାଇବା ପରୀକ୍ଷା ଦେବାକୁ ଗଲେ ସେଇ ଲୋକସଭା ଭବନ, ଯେତେବେଳେ ସେ ଚଟାଣ ଉପରକୁ ଚଢ଼ିଥିବେ ବହୁତ କିଛି ଭାବନା ଆସିଥିବ, ଏଇଠୁ ଯଦି ମୁଁ କ୍ୱାଲିଫାଏ ହୁଏ ତାହେଲେ ମୁଁ ଲୋକସଭା ଭବନକୁ ଯିବି, ନହେଲେ ଟିକିଏ ପଛକୁ ଘୁଞ୍ଚି ଆସିବି, କ'ଣ ସେତେବେଳେ ଆପଣଙ୍କ ମନରେ ଭାବନା? ପ୍ରଥମ କଥା ତ ମୋର ଏଇଟା ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା, ଆପଣ ଯେଉଁ ଫିଲିଂ କଥା କହୁଛନ୍ତି ଏକ୍ଜାକ୍ଟଲି ଯେଉଁ ଏକ୍ସାଇଟମେଣ୍ଟ ସେଇଟା ପ୍ରଥମ ଥର ମୋର ବହୁତ ଥିଲା, କିନ୍ତୁ ଅନଫର୍ଚୁନେଟଲି ପାଇନଥିଲି। କିନ୍ତୁ ଯଦି ଭାଇବା ବିଷୟରେ ପର୍ଟିକୁଲାରଲି ପଚାରିବେ ତାହେଲେ ମୋର ନିଜ ଉପରେ ବିଶ୍ୱାସ ଥିଲା, କାରଣ ମୋର ଯେଉଁ ଥଟ୍ ପ୍ରୋସେସ୍ ଥିଲା ଏ ସର୍ଭିସ୍କୁ ଆସିବା ପଛରେ, ଆଉ ପଢ଼ିବା ଟାଇମ୍ରେ ମୁଁ ଯେଉଁ ଜିନିଷ ଲର୍ଣ୍ଣିଂ ପ୍ରୋସେସ୍ରେ ଜାଣିଲି ସେସବୁକୁ ନେଇକି ମୁଁ ଭାବୁଥିଲି କି ମୋତେ ଯଦି ସିଚୁଏସନାଲ୍ କୋଶ୍ଚିନ୍ କିମ୍ବା ସେହି ପ୍ରକାର କିଛି ପ୍ରଶ୍ନ ପଚରାଯାଏ ମୋତେ ମୋ ଭିତରେ କନଫିଡେନ୍ସ ଥିଲା କି ମୁଁ ସଠିକ୍ ଉତ୍ତର ତାଙ୍କୁ ସାଟିସ୍ଫାଏ କରିକି ଦେଇପାରିବି ବୋଲି। ତେଣୁକରି ମୋତେ ଏକ୍ସାଇଟମେଣ୍ଟର ଥିଲା, ବଟ୍ କୋଶ୍ଚିନ୍ଟା ଆପଣଙ୍କୁ ଅଧିକା ଟିକିଏ ମାନେ ଆକର୍ଷିତ କରିଥିଲା, ଆଟ୍ରାକ୍ଟ କରିଥିଲା, ଯେ କୋଶ୍ଚିନ୍ଟା ବାସ୍ତବରେ ଯେତେବେଳେ ଆମେ ପ୍ରଶାସନିକ ସେବାରେ ଯୋଗ ଦେଉଛୁ ଏ କୋଶ୍ଚିନ୍ଟା ଯଦି ମୁଁ କିଛି ଆନ୍ସର୍ଟା ଦେଇଦେଉଛି ତାହେଲେ କେଉଁଠି ନା କେଉଁଠି ମୁଁ ସାଧାରଣ ଲୋକଙ୍କ ପାଖରେ ଟିକିଏ ପରିଚୟ ହାସଲ କରିପାରିବି ବା ସରକାରଙ୍କ ଯେଉଁ ଯୋଜନାଗୁଡ଼ିକ ମୁଁ ସଫଳ ଭାବେ ରୂପାୟନ କରିପାରିବି। ମୋତେ ସାର୍ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଥିଲା ଯେତେବେଳେ ମୋତେ ଓଡ଼ିଶା ରିଲେଟେଡ୍ ଦୁଇଟି କୋଶ୍ଚିନ୍ ପଚାରିଥିଲେ, ମେନ୍ଲି ଯେହେତୁ ମୋର ହବି ଥିଲା କୁକିଂ ଉପରେ ତ ମୋତେ ଗୋଟେ କୋଶ୍ଚିନ୍ ପଚାରିଥିଲେ କି ଆମ ଓଡ଼ିଆ ଖାଦ୍ୟରେ ଏମିତି କ'ଣ ବିଶେଷତ୍ୱ ଅଛି ଯେଉଁଟା ଆମେ ବିଶ୍ୱବାସୀଙ୍କୁ କହିକି ଆମର ଖାଇବା ପ୍ରତି ଆକୃଷ୍ଟ କରିପାରିବା। ଓଡ଼ିଶାକୁ ନେଇକି ସବୁବେଳେ ଆରମ୍ଭରୁ ଗୋଟେ ବହୁତ ଷ୍ଟ୍ରଙ୍ଗ ଇମୋସନ୍ ଅଛି, ତ ସେଇ କୋଶ୍ଚିନ୍ଟା ଯେତେବେଳେ ଶୁଣିଥିଲି ମୋତେ ବହୁତ ଖୁସି ଲାଗିଥିଲା, ଆଉ ତା'ର ମୁଁ ଉଚିତ ଜବାବ ମଧ୍ୟ ଦେଇପାରିଥିଲି ବୋଲି ଭାବିଥିଲି। ସେକେଣ୍ଡ ଜିନିଷ ମୋତେ ପଚାରିଥିଲେ କି ଆମର ଓଡ଼ିଶାର କ'ଣ ବିଶେଷତ୍ୱ ଅଛି ଏମିତି ଯେଉଁଟା ବାହାର ଲୋକ ଅଲଗା ଜାଗାରେ ପାଉନାହାନ୍ତି ଓଡ଼ିଶାରେ ରହିକି ଖୁସି ହେଇପାରିବେ ବୋଲି, ତ ସେଥିରେ ମୁଁ ଆମର ଲୋକଙ୍କର ଯେଉଁ ଟଲରାନ୍ସ ଲେବୁଲ୍ ଅଛି, ସହନଶୀଳତା ଅଛି, ପ୍ଲସ୍ ସବୁ ଧର୍ମର ଲୋକ ଏଠି ଇକ୍ୱାଲି ରିପ୍ରେଜେଣ୍ଟେଡ୍ ଅଛନ୍ତି, ବୁଦ୍ଧିଜିମ୍ ହଉ, ଜୈନିଜିମ୍ ହଉ, ହିନ୍ଦୁ ହଉ, ମୁସଲିମ୍ ହଉ, ଖ୍ରୀଷ୍ଟିଆନ ହଉ, ସେଇସବୁ ଜିନିଷ ବିଷୟରେ ଯେତେବେଳେ ପଚାରିଥିଲେ ମୁଁ ଭଲ କହିପାରିଥିଲି, ମୋତେ ବହୁତ ସେଇଟା ସାଟିସ୍ଫାଏଡ୍ ଲାଗିଥିଲା। ଶେଷରେ କ'ଣ କହିବେ, ଯେଉଁ ପିଲାମାନେ ଆସନ୍ତାକାଲି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଉଛନ୍ତି ବା ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆପଣ ମଧ୍ୟ ଦେଖିଥିବେ ଅନେକ କ୍ଷେତ୍ରରେ ପିଲାମାନେ କେତେ କଷ୍ଟ ସହି ବାପା ମାଆଙ୍କ ଠାରୁ ମାନେ କେତେ କିଏ ଗାଳି ଶୁଣୁଛି ବା କିଏ କାହିଁ କ୍ୱାଲିଫାଇ ହେଇପାରୁନୁ, ସେଇ ପିଲାମାନଙ୍କ ପାଇଁ ଆପଣ ପଦେ କ'ଣ କହିବେ? ସାର୍ ମୁଁ ଦୁଇଟା ଜିନିଷ କହିବି, ଗୋଟେ ତ ଥାଏ ସାର୍ ଯେଉଁ ଫ୍ୟାକ୍ଟର ଗୁଡ଼ା ଆମ କଣ୍ଟ୍ରୋଲ୍ରେ ଅଛି, ଆଉ କିଛିଟା ଫ୍ୟାକ୍ଟର ଥାଏ ଯେଉଁଟା ଆମ କଣ୍ଟ୍ରୋଲ୍ରେ ନଥାଏ। ଯେଉଁ ଫ୍ୟାକ୍ଟର ଗୁଡ଼ା ଆମର କଣ୍ଟ୍ରୋଲ୍ରେ ଅଛି, ଯେମିତିକି ଆମ ପାଠପଢ଼ାକୁ ଆମେ ଆଉ ଟିକିଏ ଇମ୍ପ୍ରୁଭ୍ କରିପାରିବା, କି କେଉଁ ଜିନିଷରେ ଆମ ୱିକ୍ନେସ୍ ଅଛି ସେଇଟାକୁ ଆମେ ଷ୍ଟ୍ରେଙ୍ଗଥେନ୍ କରିପାରିବା, ସେଇ ଉପରେ ଆମେ କାମ କରିକି ସେଇଟାକୁ ଇମ୍ପ୍ରୁଭ୍ କରିପାରିବା। ସେଥିରେ ଯଦି କିଛି କମି ରହୁଛି ତାହେଲେ ସେଇଟା ଆମେ ନିଜେ ତା'ର ରେସ୍ପନ୍ସିବିଲିଟି ନିଜେ ନେବା କଥା, କି ସେଇଟା ମୋ ଆଡ଼ୁ କିଛି କମି ରହୁଛି ତ ମୁଁ ସେଇଟା ଇମ୍ପ୍ରୁଭ୍ କରିବି ବୋଲି। ଆଉ ଯେଉଁଗୁଡ଼ା ଅନକଣ୍ଟ୍ରୋଲେବୁଲ୍ ଫ୍ୟାକ୍ଟର ରହିଲା, ଯେମିତିକି ଯେହେତୁ ଏଇଟା ଗୋଟେ ସବଜେକ୍ଟିଭ୍ ଏକ୍ଜାମ୍ ତ ବହୁତ ଗୋଟେ ମାର୍କରେ ବି ଭ୍ୟାରିଏସନ୍ ଆସିଯାଏ ଯେଉଁଟା ଆମ କଣ୍ଟ୍ରୋଲ୍ ନଥାଏ, ସେ ଉପରେ ମୁଁ କହିବି କି ଯଦି ବି ଫେଲୁଅର୍ ମିଳୁଛି ନିଜ ଠିକ୍ ସମୟ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ, ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଦିନେ ଦିନେ ସେ ସଠିକ୍ ସମୟ ସମସ୍ତଙ୍କର ଆସିଥାଏ ବୋଲି ମୁଁ କହିବି। ଏବଂ ଯେଉଁ କଥା କହିଲେ, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି ତାହେଲେ କେଉଁଠି ନା କେଉଁଠି ସଫଳତାର ଶୀର୍ଷରେ ଆପଣ ମଧ୍ୟ ପହଞ୍ଚିପାରିବେ, ଯାହାର ଉଦାହରଣ ହେଉଛନ୍ତି ସୌମ୍ୟ ସୁନ୍ଦର। ତାଙ୍କ ବାବା ଅଛନ୍ତି ଜଣେ ରିଟାୟର୍ଡ଼ ହେଡ଼ମାଷ୍ଟର, ବହୁତ କଥା ମଧ୍ୟ ସେ ତାଙ୍କ ପୁଅକୁ ଶିଖାଇଥିବେ, କାରଣ ଯେତେବେଳେ ଆଜି ପୁଅ ସଫଳତାର ଶୀର୍ଷରେ ପହଞ୍ଚିଛି କେଉଁଠି ନା କେଉଁଠି ସେ ତ ନିଜେ ବହୁତ ଖୁସି ହେଉଥିବେ। ପ୍ରଥମ କଥା ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ।
ଯେଉଁ କଥା ମୁଁ କହିଲି, ଯେତେବେଳେ ପିଲାଟି ସଫଳତା ପାଏ ସେତେବେଳେ ବାପା ମାଆଙ୍କ ଖୁସି କହିଲେ ନ ସରେ। ଆଜି ଆପଣଙ୍କ ପୁଅ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯାହାଫଳରେ ସେ ସାଧାରଣ ଲୋକଙ୍କୁ ସେବା ଦେବେ। ଆପଣ କେତେ ପ୍ରଥମ କଥା ଆପଣ କେତେ ଖୁସି ଅଛନ୍ତି? ମୁଁ ପ୍ରଥମେ ଆପଣଙ୍କର ଅର୍ଗସ୍ ଟିଭିକୁ ସ୍ୱାଗତ କରୁଛି ଆଜି ଏ ଶୁଭ ଅବସରରେ। ଆମ ପିଲାଟି ଯେତେବେଳେ ଆଜି ସକ୍ସେସ୍ ହୋଇଛି, ସଫଳତାର ପାହାଚ ଚଢ଼ିପାରିଛି, ଓଭରାଲି ଆମେ ସମସ୍ତେ ଖୁସି ଅଛୁ। ଏବଂ ତା'ର ମୂଳରୁ ମଧ୍ୟ ଗୋଟେ ଲକ୍ଷ୍ୟ ଥିଲା, ମୁଁ ପବ୍ଲିକ ଆଡ଼ମିନିଷ୍ଟ୍ରେସନରେ ରହିବି ଏବଂ ଜନସାଧାରଣଙ୍କୁ ମୁଁ ସେବା ଯୋଗାଇବି। ଆମେ ମଧ୍ୟ ତାକୁ ପ୍ରୋତ୍ସାହିତ କରିଥିଲୁ, ସବୁଠୁ ଯଦି ବଡ଼ ମହତ କାର୍ଯ୍ୟ କିଛି ଥାଏ ତାହେଲେ ପ୍ରଶାସନିକ ସେବା ଭିତରେ ପ୍ରବେଶ କରିକିରି ଜନସାଧାରଣଙ୍କ ପାଖରେ ଯଦି ଆମର ମୌଳିକ ତତ୍ତ୍ୱ ଗଭର୍ଣ୍ଣମେଣ୍ଟରେ ଆମେ ପହଞ୍ଚାଇ ପାରୁଛେ ତାହେଲେ ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ। ତେଣୁ ଫେଲୁଅର୍ ହେଲେ ମଧ୍ୟ ସେ ଫେଲୁଅର୍ ପାଇଁକି ଆମେ ଭୃକ୍ଷେପ କରିନଥିଲୁ, ଏଇଥିପାଇଁକି ତାକୁ ମୁଁ ମୋରାଲ୍ ସପୋର୍ଟ ଦେଇଥିଲି ଏବଂ କହିଥିଲି ଯେପର୍ଯ୍ୟନ୍ତ ସୁଯୋଗ ଅଛି ୟୁ ଆଟେମ୍ପ୍ଟ। ଯାହା ହେଉ ସେ ସୁଯୋଗର ଆଜି ସାର୍ଥକ ସେ କରିପାରିଛି ଏବଂ ଆଜି ଆମ ସମସ୍ତଙ୍କର ଏ ଗାଁର ଏ ମାଟିର ସମ୍ମାନ ମଧ୍ୟ ରଖିପାରିଛି। ଯେଉଁ ପିତାମାନେ ଅଛନ୍ତି, ଯେଉଁ ବାପା ମାଆ ମାନେ ତାଙ୍କ ପିଲାମାନଙ୍କୁ ଭବିଷ୍ୟତରେ ଜଣେ IAS ହଉ OS କରି ଗଢ଼ି ତୋଳିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଆପଣ ଶେଷରେ କ'ଣ ଗୋଟେ ପଦେ କହିବେ? ନିଶ୍ଚିତ ଭାବରେ ଆମେ ପିଲାଙ୍କ ଉପରେ ଭରସା ରଖିବା ଦରକାର ଆଉ ପିଲାଙ୍କୁ ପଜିଟିଭ୍ ଆଟିଚ୍ୟୁଡ଼୍ରେ ତାଙ୍କୁ ଗଢ଼ିବା ଦରକାର। ଯଦି ସେମାନେ ଇଣ୍ଟରେଷ୍ଟେଡ଼୍ ରହୁଛନ୍ତି IAS ବା OS ପାଇଁକି ଦେବେ, ଯେହେତୁ ଏଇଟା ଏକ ଟପ୍ ପରୀକ୍ଷା ଆମ ଭାରତବର୍ଷର ଏବଂ ଓଡ଼ିଶାର, ତେଣୁ ଆ ପାଇଁକି ଯଥେଷ୍ଟ ସାଧନା ଦରକାର, ସେଲ୍ଫ ସାଟିସ୍ଫାକ୍ସନ୍ ଦରକାର ଏବଂ ଆତ୍ମପ୍ରଚେଷ୍ଟା ଦରକାର, ନିଜର ଏଫର୍ଟ ଏବଂ ତା ସହିତ କନଫିଡେନ୍ସ, ଏ ଦୁଇଟା ଯାକ ରହିଲେ ତା ସହିତ ପେସେନ୍ସ ଯୋଡ଼ି ହେଲେ ଗୋଟେ ପିଲା ନିଶ୍ଚିନ୍ତ ଭାବରେ ପାଇବ, ଏଥିରେ ସନ୍ଦେହ ନାହିଁ, ଯାହାକି ଆମର ପୁଅ ଆଜି କରିକିରି ଦେଖାଇଛନ୍ତି। ଏବଂ ଆପଣ ଦେଖୁଥିଲେ ସୌମ୍ୟ ସୁନ୍ଦର ଏଇଭଳି ଭାବେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଏବଂ ଗୋଟିଏ କଥା ଯାହା ତାଙ୍କ ବାପାଙ୍କର କହିବା କଥା, ଯଦି ଆପଣଙ୍କ ପାଖରେ ପଞ୍ଚୁଆଲିଟି, ସମୟାନୁବର୍ତ୍ତିତା, ଏକାଗ୍ରତା ଏବଂ ସିନ୍ସିଅରିଟି ଅଛି, କେଉଁଠି ନା କେଉଁଠି ଆପଣ ସଫଳତାର ସ୍ୱାଦ ନିଶ୍ଚିନ୍ତ ଭାବେ ଚାଖିବେ। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ସୌମ୍ୟ ସୁନ୍ଦର ଆହୁରି ଆଗକୁ ବଢ଼ନ୍ତୁ ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସବୁ ନୀତି ନିୟମ ପ୍ରଣୟନ କରାଯାଉଛି ସେଇ ନୀତି ନିୟମରେ ସେ ଆଗଧାଡ଼ିରେ ରୁହନ୍ତୁ ଏବଂ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଭୋକାଞ୍ଜିରୁ ଭିଡ଼ିଓ ଜର୍ନାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।